ଶୁଣିଛି ଯେବେ ଆର୍ଥିକ ଗତିବିଧି ବଢ଼ିଥାଏ ତେବେ କମୋଡିଟିର ଡିମାଣ୍ଡ ମଧ୍ୟ ବଢ଼ିଥାଏ। ବିଲକୁଲ ଠିକ। ଏଥିପାଇଁ ମୁଁ ନିବେଶ କରିବାକୁ ଚାହୁଁଛି, କିନ୍ତୁ ଏହା ବୁଝିପାରୁନାହିଁ ଯେ କେଉଁ କମୋଡିଟିକୁ କିଣିବି। ବହୁତ ସହଜ, ଯେମିତି ଏଇ ଆଇସକ୍ରିମରେ ଅନେକ ଗୁଡ଼ିଏ ସ୍ୱାଦ ଏକା ସହିତ ଅଛି, ସେଇଭଳି ଯେବେ କମୋଡିଟିର ଇଣ୍ଡେକ୍ସ ଫ୍ୟୁଚରରେ ନିବେଶ କରିବ ତେବେ ତୁମେ ଅନେକ ଗୁଡ଼ିଏ କମୋଡିଟିଜରେ ଏକା ସହିତ ନିବେଶ ମଧ୍ୟ କରିପାରିବ, ରିସ୍କ ମଧ୍ୟ କମ୍ ହେବ। ଆରେ ବା, ଗୋଟିଏ ତୀରରେ ଅନେକ ଶିକାର।